ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ମିନି ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଥିଲା ପବିତ୍ର ବିଜୟା ଦଶମୀ, ତା ସହିତ ସୁଦଶା ବ୍ରତ। ସକାଳୁ ଯେତେ ସମ୍ଭବ ହୋଇପାରିବ ଉଠି ନିଜର ନିତ୍ୟକର୍ମ ସାରି ମୋ ମାଆର ଖଣ୍ଡେ ଲୁଗା ଆଉ ମଥାରେ ସିନ୍ଦୁର, ପାଦରେ ଅଳତା ନେଇ ବାହାରିଗଲି ପୂଜା ପାଇଁ। ସାଙ୍ଗମାନେ ଦେଖନ୍ତୁ, ପୁକି ମଧ୍ୟ ଏଠି ଅଳତା ଲଗେଇଛି। ସଜବାଜ ସାରିବା ପରେ ପଳାଇ ଆସିଥିଲି ଆମ ଠାକୁରଙ୍କ ଘରକୁ। ଦୀପଟିଏ ଜାଳି ପ୍ରଣାମ କରିଥିଲି। ତାପରେ ତଳକୁ ଆସି ମା ହାଡ଼ବାଇଙ୍କର ଦର୍ଶନ କରିଥିଲି। ମା ସିଂହବାହିନୀ, ମହିଷାମର୍ଦ୍ଦିନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆଜିର ଏହି ପବିତ୍ର ବିଜୟା ଦଶମୀରେ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତାପରେ ଆସି ଦେଖେ ତ ମୋ ନନା ଏଇଠି କାକେରା ପିଠା ପ୍ରିପାରେସନରେ ଲାଗିଯାଇଥିଲେ, କାହିଁକି ନା ଆମର ସବୁ ବର୍ଷ ମା ହାଡ଼ବାଇଙ୍କ ପାଖରେ ଦଶହରା ଦିନ କାକେରା ପିଠା ଭୋଗ ହୁଏ। ଯେହେତୁ ମାମାର ଦେହ ଭଲ ନାହିଁ, ତ ସେଥିପାଇଁ ନନା ତାକୁ ହେଲ୍ପ କରୁଥିଲେ। କିନ୍ତୁ କୁହନ୍ତି ନା, ଯଦି ମନରେ ଇଚ୍ଛା ଥାଏ ତାହେଲେ ଉପାୟ ଆପେ ଆପେ ଆସିଯାଏ। ଆଉ ସବୁ ତ ସେଇ କରୁଣାମୟୀର ଦୟା। ତାର ଦୟା ଥିଲେ କିଏ ବା କ'ଣ ଅଟକେଇ ପାରିବ? ମାମାର ମନୋବଳ ଦେଖି ମୋତେ ବି ବହୁତ ଖୁସି ଲାଗୁଥିଲା। ସିଏ ତା ମନୋବଳ ବାନ୍ଧି ମାଆଙ୍କୁ ସ୍ମରଣ କରି ମୋ ନନାଙ୍କ ହେଲ୍ପରେ ପିଠା ବନେଇବାରେ ଲାଗିଯାଇଥିଲା। ତା ଭିତରେ ଏଇଠି ମୋର ଚାଚୁ ବି ତାଙ୍କ ପୂଜା ବିଧି ଆରମ୍ଭ କରିଦେଇଥିଲେ। ଦେଖନ୍ତୁ ତ, ଏଇଠି ଝିଅ ଚାଚୁଙ୍କଠୁ ସିନ୍ଦୁର ଚନ୍ଦନ ଆଣି ତା ଅଜାଇଙ୍କ ମୁଣ୍ଡରେ ଲଗେଇ ଦେଉଥିଲା। ସାଙ୍ଗମାନେ ଦେଖନ୍ତୁ, ଆଜି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ସାଙ୍ଗମାନେ, ମୁଁ ମଧ୍ୟ ଏଇଠି ପିଠା ଗଢ଼ିବାରେ ଲାଗି ପଡ଼ିଥିଲି। ଆଜି ଯେହେତୁ ବହୁତ ସାରା ପିଠା ହେବାର ଥିଲା, ମାମା ଭୋଗ ପାଇଁ ସବୁ ପିଠା ବନେଇ ଦେଇଥିଲେ। ତାପରେ ଏକ୍ସଟ୍ରା ଯାହା ଥିଲା ତାକୁ ସବୁ ମୁଁ ବନାଉଥିଲି। ଦେଖ, ପିଠା ତ ମୋତେ ଏତେ ପରଫେକ୍ଟଲି ଆସେନି, ଯେତିକି ପାରିଲି କଲି। ସାଙ୍ଗମାନେ, ତାପରେ ଭାଇ ତଳକୁ ଆସିକି ମା ହାଡ଼ବାଇଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଥିଲା। ମାଆଙ୍କୁ ଶାଢ଼ୀ ପ୍ରଦାନ କରିଥିଲା, ତା ସହିତ ଶଙ୍ଖା ସିନ୍ଦୁର ମଧ୍ୟ। ସିଏ ତ ରାଜରାଜେଶ୍ୱରୀ, ତାକୁ ବା କିଏ କ'ଣ ଦେଇପାରିବ କହିଲେ? ସାଙ୍ଗମାନେ, ମୋ ଭାଇ ଏଇଠି ଗାଡ଼ି ସବୁ ପୂଜାପୂଜି ଷ୍ଟାର୍ଟ କରିଦେଇଥିଲା। ଆମର ସବୁ ଗାଡ଼ିକୁ ଭଲ ଭାବରେ ଧୁଆ ଧୁଇ ହୋଇ ସାଲୁକନା ଆଉ ଶଙ୍ଖା ସିନ୍ଦୁର ଲଗାଯାଇଥିଲା। ତାପରେ ଭୋଗ ମଧ୍ୟ ପୂଜା ହେଇଥିଲା। ଆଜି ତ ଦଶହରା ଯେହେତୁ, ଘରେ ଘରେ ଆଜି ଗାଡ଼ି ସାଇକେଲ ସବୁ ପୂଜା ହୁଏ, ଆପଣମାନେ ତ ଜାଣିଥିବେ। ସାନ୍ଭି ଏଇଠି ଭୋଗ କଦଳୀ ଖାଇବାରେ ତା ମାମୁଁ ଗାଡ଼ିରେ ବସିକି ଲାଗି ପଡ଼ିଛି। ଏଇଠି ମୋ ନନା ମଧ୍ୟ ତାଙ୍କ ସାଇକେଲଟିରେ କନା ବାନ୍ଧି ପୂଜା କରିଦେଇଥିଲେ। ଭୋଗ ହେଇସାରିବା ପରେ ସବୁ ସାହିର ଛୋଟ ଛୋଟ ପିଲାମାନଙ୍କୁ ମୁଁ ଭୋଗ ଦେଇଥିଲି। ସାଙ୍ଗମାନେ, ଆଜି ଯେହେତୁ ଥିଲା ପବିତ୍ର ସୁଦଶା ବ୍ରତ, ତ ମୋ ଶାଶୁଘରେ ପୂଜା ହେଇଥିବ। ଯେହେତୁ ମୁଁ ସେଇଠି ଏବେ ନାହିଁ, ତ ମୁଁ ଆମ ଘରେ ମା ବୃନ୍ଦାବତୀଙ୍କ ପାଖରେ ପାଣି ଛଡ଼େଇ କଦଳୀ ଭୋଗ କରି ବ୍ରତଟିକୁ ମା ବୃନ୍ଦାବତୀଙ୍କୁ ଲଗେଇ ମୁଁ ପିନ୍ଧି ଦେଇଥିଲି। ଆଜି ଆଉ ବେଶୀ କିଛି ବନେଇ ନଥିଲି, ଅରୁଆ ଡାଲମା ଖାଇଥିଲୁ। Thanks for watching.